ନମସ୍କାର ଦର୍ଶକ ବନ୍ଧୁ। ତେବେ ଆପଣମାନେ ଜାଣିଥିବେ କି କିଛି ବର୍ଷ ହେବ ନୂଆ ବୋହୂ ସିରିଏଲ୍ଟି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲ୍ଟି ସରିଯାଇଛି, ଆଉ ଯାହାଫଳରେ ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନେ ତାଙ୍କ ନିଜ ନିଜ ଘରେ ରହୁଛନ୍ତି। ତେବେ ଆଜି ଆମର ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଆମେ ଯାଉଛୁ କି ଅଭିନେତ୍ରୀ ରାଧିକାଙ୍କ ଭୂମିରେ ଯିଏ କାମ କରୁଥିଲେ ମିତାଲି, ତାଙ୍କ ଘରର ପରିବାରର ସଦସ୍ୟ ଏବଂ ସେ କେଉଁଠି ରହୁଛନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଇବାକୁ ଯାଉଛୁ। ତେବେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମର ଆଜିର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିଭଳି ଓଲିଉଡ଼ର ଟିକିନିକି ଖବରଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ 2 ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇଆସୁଥିଲା ଓଡ଼ିଆ ମେଗା ଧାରାବାହିକ, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ନୂଆ ବୋହୂ। ତେବେ ଏହି ସିରିଏଲ୍ର କାହାଣୀକୁ ପସନ୍ଦ କରିବା ସହିତ ଦର୍ଶକମାନେ ସବୁ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ଅଭିନୟଗୁଡ଼ିକୁ ଏବଂ ଭୂମିକାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ଏହି ମେଗା ଧାରାବାହିକଟି ନମ୍ବର 1 ହୋଇପାରିଥିଲା ଆଉ ବହୁତ ଲୋକପ୍ରିୟତା ହାସଲ କରିପାରିଥିଲା। କିନ୍ତୁ ସମୟ ଅନୁସାରେ ଦର୍ଶକମାନଙ୍କୁ ଆଉ ଏହି ସିରିଏଲ୍ର କାହାଣୀଗୁଡ଼ିକ ଭଲ ଲାଗିଲା ନାହିଁ, ଯାହାଫଳରେ କି ସେମାନେ ଦର୍ଶକମାନେ ଭଲ ପାଇବା କମ୍ କରିଦେଲେ, ଆଉ ଯାହାଫଳରେ କି ସିରିଏଲ୍ଟିକୁ ବନ୍ଦ କରିବାକୁ ପଡ଼ିଲା। ତେବେ ଯାହାଫଳରେ କି ନୂଆ ବୋହୂ ସିରିଏଲ୍ ପରିବର୍ତ୍ତେ ଝିଅ ଆମର ନୂଆ ବୋହୂ ସିରିଏଲ୍ଟି ପ୍ରସାରିତ ହେବାକୁ ଯାଉଛି ଟିଭିରେ। ତେବେ ଯାହାଫଳରେ ଆପଣମାନେ ଦେଖିପାରିବେ ଝିଅ ଆମର ନୂଆ ବୋହୂ ସିରିଏଲ୍ଟି ଗୋଟେ ନୂଆ ଆକାରରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଧିକା ବା ମିତାଲି କେମିତି ଲାଗୁଥିଲେ ନୂଆ ବୋହୂ ସିରିଏଲ୍ରେ, ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆଉ ସାତ୍ୱିଙ୍କ ସହିତ ତାଙ୍କର କେମିଷ୍ଟ୍ରି କେମିତି ଲାଗୁଥିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।